ହାହାକାର ହେଲାଣି ପାଣି ସମସ୍ୟା। ଗାଁ ଗାଁରେ ଲୋକଙ୍କ ତଣ୍ଟି ଶୁଖାଇଲାଣି ଜଳ କଷ୍ଟ। ବିଶୁଦ୍ଧ ପାନୀୟ ପାଇଁ ସରକାରଙ୍କ ଯୋଜନା ବାଟ ହୋଡ଼ି ଯାଇଛି, ଯାହାଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଓଡ଼ିଶାର ଅନେକ ଅଞ୍ଚଳର ଲୋକେ। ଆଗକୁ ନିର୍ବାଚନ ଆସୁଥିବାରୁ କେଉଁଠି ପ୍ରତିବାଦ ହେଉଛି ତ ଆଉ କେଉଁଠି ଭୋଟ ନ ଦେବାକୁ ଚେତାବନୀ ଦେଉଛନ୍ତି ଜନସାଧାରଣ, କିନ୍ତୁ ତଥାପି ପିଇବା ପାଣିର ସୁବ୍ୟବସ୍ଥା କରିପାରୁନାହାନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପିଇବା ପାଣି ପାଇଁ ଡହ ଡହ ଖରାରେ ଗ୍ରାମବାସୀ କରିଛନ୍ତି ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକର ପୁରିନ୍ଦା ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ଗତକାଲି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଗାଁରେ ଦୀର୍ଘଦିନ ହେଲାଣି ପିଇବା ପାଣିର ଅଭାବ ଦେଖାଦେଇଥିବାରୁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ, ହେଲେ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିବା ସହ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ ଗାଁରେ ପାଣି ଟାଙ୍କି ରହିଛି, ହେଲେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ପାଣି ମୁଖ୍ୟ ଲାଇନ୍ରେ ଲିକେଜ୍ ହୋଇ ଘରକୁ ପହଞ୍ଚି ପାରୁନି। ଦୀର୍ଘ ସମୟ ଧରି ଗ୍ରାମବାସୀ ଜିଦ୍ରେ ଅଟଳ ରହି ରାସ୍ତା ଅବରୋଧ କରିଥିବା ବେଳେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବି ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କୋଟିଏ 60 ଲକ୍ଷ ଟଙ୍କା ପାଣି ଟାଙ୍କି ଲାଗିପାରୁନି ଲୋକଙ୍କ ସେବାରେ। ଏ ସମସ୍ୟା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀ ଗାଁର। ଲୋକମାନଙ୍କୁ ପିଇବା ପାଣି ଯୋଗାଇବା ପାଇଁ ସରକାରଙ୍କ ବସୁଧା ଯୋଜନାରେ କୋଟିଏ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସୁଉଚ୍ଚ ପାଣି ଟାଙ୍କି। ନିର୍ମାଣର 3 ବର୍ଷ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। ଟାଙ୍କି ନିର୍ମାଣ ସହ ପାଇପ୍ଲାଇନ୍ ବିଛାଯାଇ ଟ୍ୟାପ୍ ଲଗାଯାଇଛି। ସବୁ ଖର୍ଚ୍ଚ ଶେଷ ହୋଇଥିଲେ ବି ଲୋକମାନେ ପାଣି ମୁନ୍ଦେ ପାଉନାହାନ୍ତି, ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଶହ ଶହ ଜନସାଧାରଣ। ବାରମ୍ବାର ଅଭିଯୋଗ ପରେ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ତାତିରେ ଆଉଟୁ ପାଉଟୁ ହେଉଥିବା ଗାଁ ଲୋକେ ପାଣି ବିନା ଡହଳ ବିକଳ ହେଉଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଇନର ଆଶ୍ରୟ ନେବେ ବୋଲି ଅଭିଯୋଗକାରୀ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଏଠି 60 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହୋଇଥିଲେ ମଧ୍ୟ ଏଠି ଟାଙ୍କି ଦିନଟେ ମଧ୍ୟ ଚାଲିନାହିଁ। ଆମେ ଏଠି ପ୍ରଶ୍ନ କରିବାକୁ ଚାହୁଁଛୁ ପ୍ରଶାସନକୁ, ଏଠି କଣ୍ଟ୍ରାକ୍ଟର କ'ଣ ଏ ପ୍ରଶାସନକୁ ପୋଷୁଥିଲା ନା କ'ଣ ହୋଇଥିଲା? ଆମେ ଏଠି କିଛି ସ୍ଥାନୀୟ ଅଧିବାସୀ ଆମେ ପ୍ରଶ୍ନ ପଚାରୁଛୁ। ଏଥିରେ ଆମେ ସନ୍ଦେହ କରୁଛୁ ଏଠି ଯେଉଁ ଜେଇ କି ତାଙ୍କ ଉପରିସ୍ଥିତ ଅଧିକାରୀ ଯେଉଁମାନେ ରହିଲେ ଏଥିରେ ସମସ୍ତେ ମିଲିଭଗତରେ ଏଠି ଚାଲିଛି। ଏଠି ସମସ୍ତେ ବାଟମାରଣା ହେଇଛି, ପଇସା ତୋଷରପାତ ହେଇଛି। ପାଣି ଟାଙ୍କି ହବ ନିର୍ମାଣ ହେବା ଆଜିକି 3-4 ବର୍ଷ ହେଲାଣି। ଆଜି ପାଣି ମାନେ ବୁନ୍ଦାଏ ପାଣି ଟିକେ ହିଁ ନାହିଁ। ରାଜ୍ୟ ସରକାର ସବୁବେଳେ ଜଳ ବସୁଧା ଏବଂ ରାଜ୍ୟ ସରକାରଙ୍କର ସବୁ ଦିଣ୍ଡୁବା ପିଟୁଥିବା ବେଳେ ଓଡ଼ିଶା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟରେ ଅଛନ୍ତି, ହେଲେ ଏଠି ଆଜି ଏତେ ଖରାରେ କେଉଁଠି ଜୀବନ ଯାଉଛି ତ କେଉଁଠି ପଶୁପକ୍ଷୀଙ୍କ ରୋଗରେ ମାନେ ଜୀବନ ଯାଉଛି, ହେଲେ ଏଇଠି ପାଣି ଠୋପାଏ ନାହିଁ, ଯେଉଁଥିପାଇଁ ଲୋକ ନାନାକାର ଭୋଗ ଭୋଗୁଛନ୍ତି। କଳରୁ ପାଣି ଠୋପାଏ ବାହାରୁନି କିମ୍ବା ଏଇଠି ଇଏ ପାଣି ନାହିଁ। ଯେଇକି କଲ୍ କଲେ ଜେଇ କହୁଛନ୍ତି ତାଙ୍କ ଉପର ଅଧିକାରୀ କଲେ ସେ ତାଙ୍କ ଉପର ଅଧିକାରୀ ସମସ୍ତେ ସମସ୍ତଙ୍କୁ ଦୋଷ ଦେବା ସହିତ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏଇଟା କେବେ ସମ୍ଭବ ମାନେ ଦେଖିବା ବାକି ରହିଲା। ପାଣି ଦିନେ ସପ୍ଲାଏ ହେଇଛି, ତାପରଠୁ ପାଣି ଲିକ୍ ହେଲା ଯେମିତି ସେ ପଳେଇଲେ ଯେଉଁଆଡ଼େ ଆଉ ଦେଖାଶୁଣା ଏପର୍ଯ୍ୟନ୍ତ ବି ନାହାନ୍ତି। ଟ୍ୟାପ୍ ବହୁତ ଜାଗାରେ ଭାଙ୍ଗିଲାଣି, ସେ ପାଚେରୀ ଭାଙ୍ଗିଲାଣି, ଆଉ କାହାକୁ ଯାହାକୁ ଫୋନ୍ କରାହେଉଛି କି ଯାହା ସାଙ୍ଗରେ କଣ୍ଟାକ୍ଟ କରାହେଉଛି ସେ କେହି ଶୁଣୁନାହିଁ। ବର୍ତ୍ତମାନ ବର୍ଷ ଗ୍ରୀଷ୍ମ ଋତୁ ବୈଶାଖ ମାସ, ପାଣିର ବହୁତ ଆବଶ୍ୟକତା। ଆମେ ଯେଉଁ ପମ୍ପ ସେଟ୍ ଆମେ ସାହିରେ ଲାଗିଛି, ମୁଁ ଜଣେ ହରିଜନ ଲୋକ କହୁଛି, 2ଟା ସାହି ହରିଜନ ବସ୍ତି ଅଛି, ସେଠି ଯେଉଁ ପମ୍ପ ଲାଗିଛି ସେଥିରେ ବି ପାଣି ଭଲ ଭାବରେ ଉଠୁନି, ଯେଉଁଠୁ ଉଠୁଛି ଗୋଳିଆ ପାଣି ଉଠୁଛି, ତେଣୁ ଆମେ ହଇରାଣ ହେଉଛୁ, ଗାଧୋଉଛୁ ନା ରୋଷେଇ କରିପାରୁଛୁ। ଗ୍ରୀଷ୍ମ ପାଇଁ ପ୍ରଶାସନିକ ସ୍ତରରେ ଯେତିକି ତତ୍ପର କିନ୍ତୁ ଗ୍ରାମର ଏ ସମସ୍ୟାକୁ ନେଇ ସେତିକି ଶିଥିଳ ପଡ଼ିଯାଇଥିବା ଏ ଘଟଣାରୁ ଜଣାପଡ଼ୁଛି। ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ବାରିପଦାରୁ ମାନିକଲାଲ ପାଣିଙ୍କ ସହ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।